ଆସିବା ପରବର୍ତ୍ତୀ ଖବରକୁ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏହି ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଆଜି ରାତ୍ର 3ଟାରୁ ଦ୍ୱାର ଫିଟା ହେବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହୋଇଛି ପହିଲି ଭୋଗ। ପହିଲି ଭୋଗରେ ବିରି, ଗହମ ଚୁନା, ଘୃତପାଗ ହୋଇଥିବା ପିଠା ଏବଂ ଧନୁ ମୁଆ ଲାଗି ହୋଇଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ସମ୍ପନ୍ନ ହୋଇଛି। ଏହି ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରହିଛି। କଥିତ ଅଛି ଯେ ମା ଲକ୍ଷ୍ମୀ ନିଜ ବାପ ଘରକୁ ଯାଇଥାନ୍ତି। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତ ଥିବାବେଳେ ମା ଯଶୋଦା, ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ଯାଏ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ପହିଲି ଭୋଗ ହେଉଛି ମହାପ୍ରଭୁଙ୍କର ଆଦ୍ୟ ଭୋଗ, ଯାହା ବଡ଼ି ଭୋରରୁ କାଉ କା କରିବା ପୂର୍ବରୁ ଲାଗି କରାଯାଏ। ବିରି, ଗହମରେ ପ୍ରସ୍ତୁତ 32 ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯାଏ। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଜଡ଼େଇ, ନେତା ଏବଂ ବଡ଼ି ଆଦି ଭୋଗ କରାଯାଇଥାଏ। ଏଣେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ରହିଛନ୍ତି ଆଲୋକ ଆଶୁତୋଷ। ଆଲୋକ, ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଜାଣିବାକୁ ଚାହିଁବୁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ସବୁ ରହିଛି? ନିଶ୍ଚିତ ମାଧୁରୀ, ଆଜି ହେଉଛି ପବିତ୍ର ଦିନଟିଏ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଏହି ପବିତ୍ର ଧନୁ ସଂକ୍ରାନ୍ତିଠାରୁ ଯାହା ପରମ୍ପରା ରହିଛି, ମହାପ୍ରଭୁଙ୍କଠାରେ ପହିଲି ଭୋଗ ଲାଗି କରାଯାଇଥାଏ। କାଉ କା ରାବିବା ପୂର୍ବରୁ ମହାପ୍ରଭୁଙ୍କଠାରେ ଏହି ପହିଲି ଭୋଗ ଲାଗି କରାଯାଇଥାଏ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ ସେବାୟତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ଆଜିଠାରୁ ମକର ସଂକ୍ରାନ୍ତି, ଦୀର୍ଘ 1 ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ କାଉ କା ରାବିବା ପୂର୍ବରୁ ପହିଲି ଭୋଗ ଲାଗି କରାଯାଇଥାଏ। ଆମ ଦର୍ଶକ ଜାଣିବାକୁ ଚାହିଁବେ ଆଜିର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, କେତେବେଳେ ପହିଲି ଭୋଗ ଲାଗୁ କରାଯାଇଥାଏ ଏବଂ ପହିଲି ଭୋଗରେ କ'ଣ କ'ଣ ସବୁ ପ୍ରସ୍ତୁତ। ଜୟ ଜଗନ୍ନାଥ, ମୁଁ ଶଙ୍ଖମିତ୍ର ସିଂହାରୀ, ମହାପ୍ରଭୁଙ୍କର ପୁଷ୍ପାଳକ ସେବାୟତ। ଆଜ୍ଞା ଦେଖନ୍ତୁ, ଆଜିଠୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଆରମ୍ଭ କରାଗଲା। ଆଜି ହେଲା ଧନୁ ସଂକ୍ରାନ୍ତି, ମହାପ୍ରଭୁଙ୍କର ପ୍ରଥମେ ଦ୍ୱାର ଫିଟିଲେ ପ୍ରଭୁଙ୍କର ମଙ୍ଗଳାଳତି କରାଯାଏ। ମଙ୍ଗଳାଳତି ପରେ ଅବକାଶ ନୀତି, ଅବକାଶ ପରେ ମହାପ୍ରଭୁ ଭେଷ କରାଯାଇଥାଏ। ଭେଷ ପରେ ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ଏକାଠି କରାଯାଏ। ପହିଲି ଭୋଗ କହିଲେ ଆମମାନେ ସମସ୍ତେ କହୁ ଯେ ମହାପ୍ରଭୁ ଖେଚିଡ଼ି, କାନିକା, ଡାଲି, ତରକାରୀ ଖାଆନ୍ତି, କିନ୍ତୁ ପହିଲି ଭୋଗ ଆଜ୍ଞା ସାଧାରଣତଃ ଗୋଟିଏ ବିରିରେ ତିଆରି କରାଯାଇଥିବା ଲଡ଼ୁ, ତାହାକୁ ଆଜ୍ଞା ପହିଲି ଭୋଗ କୁହାଯାଏ। ତାକୁ ନିର୍ଦ୍ଦିଷ୍ଟ ପରିମାଣର କରାଯାଇଥାଏ, ତାକୁ ମହାପ୍ରଭୁଙ୍କୁ ଭୋଗ ଲାଗେ, ସେ ହେଲା ପହିଲି ଭୋଗ। ସେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନୁହେଁ, ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଲାଗେ। ମକର ସଂକ୍ରାନ୍ତି ଦିନ ମହାଲକ୍ଷ୍ମୀ ତାଙ୍କ ବାପ ଘରୁ ମକର ଚାଉଳ ନେଇକରି ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ନିଶ୍ଚିତ ଭାବରେ, ଯେହେତୁ ମା ମହାଲକ୍ଷ୍ମୀ ଯାଇଛନ୍ତି, ଓରି ମା ଯଶୋଦା ମଧ୍ୟ ମହାପ୍ରଭୁ ଏବଂ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଏହି ପହିଲି ଭୋଗ ଭୋଗ କରିଥାନ୍ତି, ଆମେ ଆଲୋଚନା କରିବା। ଯେହେତୁ ଗୋଟେ ଆଧ୍ୟାତ୍ମିକ ପରମ୍ପରା ରହିଛି, ମା ମହାଲକ୍ଷ୍ମୀ ବାପ ଘରକୁ ଚାଲିଯାଇଛନ୍ତି, ଆଜି ତାଙ୍କ ଜାଗାରେ ମା ଯଶୋଦା, ବଡ଼ ଭାଇ ବଳରାମ, ବଡ଼ ଠାକୁର ବଳଭଦ୍ର ଏବଂ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ପହିଲି ଭୋଗ ଖୁଆଇବେ। ଏଇଠୁ ଗୋଟେ ମା ଆଉ ପୁଅର ଗୋଟେ ବାତ୍ସଲ୍ୟ, ମମତାର ମଧ୍ୟ ଗୋଟେ ଦିଗ୍ଦର୍ଶନ ଆମେ କହିପାରିବା। ଆମର ସାଧାରଣତଃ କୁହାଯାଇଛି, କ୍ଷିଧା ତୃଷାର୍ଥା ଜନନୀ ସ୍ମରନ୍ତି। ଆମକୁ ଭୋକ କଲେ ଆମେ କାହାକୁ ସ୍ମରଣ କରନ୍ତି? ମା' ପେଟରୁ ବାହାରି ପଡ଼େ, ମା ମୋତେ ଭୋକ କରୁଛି। ସେହିଭଳି ଯେତେବେଳେ ଏଇଠି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ନା ଲକ୍ଷ୍ମୀ, ଲକ୍ଷ୍ମୀ ସେଥିପାଇଁ ଶ୍ରୀମନ୍ଦିର ବି କୁହାଯାଇଛି, ଶ୍ରୀ ଶବ୍ଦ ଲାଗିଛି, ଶ୍ରୀ ଅର୍ଥ ସେଥିପାଇଁ କୁହାଯାଏ, ଶ୍ରୀ ଦ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ। ଏହି ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ଯେହେତୁ ମହାଲକ୍ଷ୍ମୀ ଯାଇଛନ୍ତି ପିତୃଳୟକୁ, ସେତେବେଳେ ପିତୃ ଗୃହକୁ ଯିବା ଦ୍ୱାରା କ'ଣ କରିଛନ୍ତି, ମା ତାଙ୍କୁ ସବୁକିଛି ପରୋଷି ଦେଉଛନ୍ତି। ଆଉ ଗହମ ଆଉ ବିରି ଜାତୀୟ ଦ୍ରବ୍ୟ ଯେକି ଝିଲି, କାକେରା, ଏଣ୍ଡୁଳି, ତାପରେ ମହାପ୍ରଭୁ କାକେରା ସବୁ ପ୍ରକାର 23 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କୁ ପରଷି ଦିଅନ୍ତି। ଯେତେବେଳେ ଏଇ ଯଶୋଦା ଭାବରେ ସେବକମାନେ ହିଁ ପରଷି ଦିଅନ୍ତି, କାହିଁକିନା ସେବକ ପ୍ରିୟ ମାଧବ, ସେବକମାନେ ପରଷି ଦିଅନ୍ତି ଆଉ ତାକୁ ପୂଜାପଣ୍ଡା ଭଲ ଭାବରେ ସଂସ୍କାର କରି ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ନିଶ୍ଚିତ ମାଧୁରୀ, ଇଏ ତ ଗଲା ପହିଲି ଭୋଗ, ଆଜିଠାରୁ ଯେହେତୁ ଆରମ୍ଭ ହୁଏ ପବିତ୍ର ଧନୁ ସଂକ୍ରାନ୍ତି। ମାଧୁରୀ, ଆମ ଦର୍ଶକମାନଙ୍କୁ ଟିକେ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଜାଣିଛନ୍ତି, ଯେହେତୁ ଜାନୁଆରୀ ମାସ 3 ତାରିଖରୁ ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା ଜାରି ରହିବ, ଆମେ ଦେଖାଇବାକୁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନ ସବୁକିଛି ପ୍ରସ୍ତୁତ ହେଉଛି। ଯେଉଁ ସାମିଆନା ରହିଛି, ଯେଉଁ ସାମିଆନା ପଟେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ବ୍ୟାରିକେଟିଂ ମାଧ୍ୟମରେ, ସିଏ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଚାଲିଛି ବା ତିଆରି ଚାଲିଛି ଆଉ କିଛି ଦିନର ଅପେକ୍ଷା। ମାଧୁରୀ, ଆପଣ ଜାଣିଛନ୍ତି, ଦୀର୍ଘ 8ରୁ 9 ମାସ ହେବ କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ରତ୍ନ ସିଂହାସନ
ଦର୍ଶନ ନିଜ ଚର୍ମଚକ୍ଷୁରେ ଦେଖିନାହାନ୍ତି, ଯାହାଫଳରେ କି ଅନେକ ମନରେ ଅନେକ କ୍ଷୋଭ ରହିଛି। ତ ନିହାତି ଭାବରେ ଆମେ ମଧ୍ୟ ସେ ତାଜା ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବୁ ଦର୍ଶକମାନଙ୍କୁ, କିଭଳି ଭାବରେ ସବୁକିଛି ପ୍ରସ୍ତୁତ ହୋଇଯାଉଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ସାମିଆନା ପ୍ରସ୍ତୁତ ହୋଇଯାଇଛି ଏବଂ ରଙ୍ଗ ବେରଙ୍ଗର କନା ମଧ୍ୟ ଆଚ୍ଛାଦିତ ହୋଇଯାଇଛି, ଯେହେତୁ କାମ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି ମାଧୁରୀ। ଆଉ ହାତରେ ବହୁତ କମ୍ ଦିନ ସମୟ ରହିଲା, ଯେହେତୁ 4-5 ଦିନ ରହିଲା ହାତରେ, କାରଣ ଆପଣ ଜାଣିଛନ୍ତି ପ୍ରାଥମିକ ଭାବରେ 22 ତାରିଖ କିମ୍ବା 23 ତାରିଖରୁ ପୁରୀବାସୀଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ପରୀକ୍ଷାମୂଳକ ଭାବରେ, କିନ୍ତୁ ଯେହେତୁ January 1 ଏବଂ 2 ପ୍ରବଳ ଭକ୍ତଙ୍କ ଭିଡ଼ ଲାଗି ରହିବ, ସେଥିପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। କିନ୍ତୁ 3 ଯାହା ଶୁଭ ସୂଚନା, ଯାହା ଜଗନ୍ନାଥ ପ୍ରେମୀଙ୍କ ପାଇଁ ମାଧୁରୀ ଗୋଟେ ଖୁସିର ଖବର, 3 ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଜାରି ରହିବ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ସାମିଆନା ପ୍ରସ୍ତୁତ ହୋଇଯାଇଛି, ବ୍ୟାରିକେଡ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ କାମ ଚାଲିଛି, କାରଣ ଏହି ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ଲାଇନ୍ରେ ଆସିବେ, COVID-19 କଟକଣା ମାନିକି ଆସିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଦେଖୁଛନ୍ତି କନା, ଯେଉଁ ରଙ୍ଗ ବେରଙ୍ଗର କନା ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଲାଗିଛି, ଆହୁରି ଆକର୍ଷଣୀୟ କରିବ। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ମାଧୁରୀ, ଦୀର୍ଘ ଦିନର ବା ଦୀର୍ଘ ମାସର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ମହାପ୍ରଭୁ ଆଉ ଭକ୍ତଙ୍କର ଗୋଟେ ମିଳନ ହେବାକୁ ଯାଉଛି, ଯେଉଁ ମିଳନକୁ ଭକ୍ତମାନେ ଅନେକ ମାସ ହେଲା ଅପେକ୍ଷା କରିଥିଲେ, ସେ ଅନେକ ମାସର ପ୍ରତୀକ୍ଷା ଏବେ ଘଟିବାକୁ ଯାଉଛି। ନିଶ୍ଚିତ ଭାବରେ ମାଧୁରୀ ଆମେ କହିପାରିବା କେଉଁଠି ନା କେଉଁଠି ମହାପ୍ରଭୁ ଆଉ ଭକ୍ତ ଭଗବାନଙ୍କର ଗୋଟେ ବଡ଼ ମିଳନ ହେବ ନିଶ୍ଚିତ ଭାବରେ। ଏଇଟା ହେଉଛି 4.5 କୋଟି ଓଡ଼ିଆଙ୍କ ପାଇଁ ଖୁସିର ଖବର ନିହାତି ଭାବରେ କହିବା। ଯେହେତୁ ମାଧୁରୀ ଆଜି ପବିତ୍ର ଧନୁ ସଂକ୍ରାନ୍ତି ରହିଛି, ଧନୁ ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କଠାରେ ପହିଲି ଭୋଗ ଲାଗି କରାଯିବ ଏବଂ ପହିଲି ମଧ୍ୟ ଭୋଗ ମଧ୍ୟ ଲାଗି କରାଯାଇଛି, କାରଣ ଆପଣ ଜାଣିଛନ୍ତି ଯାହା ନୀତି ନିର୍ଘଟ ହୋଇଥିଲା ଛତିଶା ନିଜ ଘରେ, ରାତ୍ର 2 ଦ୍ୱାର ଫିଟା ହେବ ଏବଂ ରାତ୍ର 2 ଦ୍ୱାର ଫିଟା ହେବା ପରେ ସକାଳୁ ସକାଳୁ କହିପାରିବା ମହାପ୍ରଭୁଙ୍କର ମଙ୍ଗଳ ଆଳତି ମୈଲମ ତଡ଼ପ ଲାଗି ଅବକାଶ ନୀତି ଯେତେବେଳେ ସରିଛି, ଅବକାଶ ନୀତି ସରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ଭଲ୍ଲଭ ନୀତି ସରିବା ପରେ ମହାପ୍ରଭୁଙ୍କଠାରେ ଏହି ପହିଲି ଭୋଗ ମଧ୍ୟ ଲାଗି କରାଯାଇଛି। ନିୟମ ରହିଛି କାଉ କାର ଆବିବା ପୂର୍ବରୁ ମହାପ୍ରଭୁଙ୍କଠାରେ ଏହି ପହିଲି ଭୋଗ ଲାଗି କରାଯାଏ। ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଏବଂ ଭିନ୍ନ ଏକ ପରମ୍ପରା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି, କିନ୍ତୁ ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିର ଯାଇପାରୁନାହାନ୍ତି, ଏହି ବ୍ୟାରିକେଡ୍ ବାହାରୁ ପତିତ ପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। ନିଶ୍ଚିତ ଭାବରେ କହିପାରିବା ଆଜି ହେଉଛି ଗୋଟେ ପବିତ୍ର ଦିନ ମାଧୁରୀ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଇଏ ହେଉଛି ଦୀର୍ଘ 8-9 ପରେ ଆଜି ପ୍ରଭୁ ଏବଂ ଭକ୍ତଙ୍କ ମଧ୍ୟରେ ଆଜି ଗୋଟେ ବଡ଼ ମିଳନ ହେବ, ଆଉ କିଛି ଦିନ ରହି ଅପେକ୍ଷା ରହିଛି, ଅପେକ୍ଷାର ଅନ୍ତ ଘଟିବ, ଯେଉଁଥିପାଇଁ କି ସମସ୍ତେ ଉତ୍ସାହ ରହିଛନ୍ତି। କିନ୍ତୁ ଅନ୍ୟପଟେ ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଶ୍ରୀମନ୍ଦିରରେ ପାଳିତ ହେଉଛି ଆଜି ସ୍ୱତନ୍ତ୍ର ନୀତିକାନ୍ତି, ପହିଲି ଭୋଗ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ଏହି ପହିଲି ଭୋଗ ଅନ୍ୟ ଦିନରେ ଯେଉଁ ଭୋଗ ମିଳୁଥାଏ ତାହା ତୁଳନାରେ ସ୍ୱତନ୍ତ୍ର ମଧ୍ୟ ସ୍ଥାନ ରହିଛି।